ମଣିଷ ଜୀବନ ଚାରୋଟି ଅବସ୍ଥା ଦେଇ ଗତି କରିଥାଏ। ବାଲ୍ୟ ଅବସ୍ଥା, କିଶୋର ଅବସ୍ଥା, ଯୌବନ ଅବସ୍ଥା ଆଉ ବାର୍ଦ୍ଧକ୍ୟ ଅବସ୍ଥା। ଜୀବନର ଶେଷ ଅବସ୍ଥା ହେଉଛି ବାର୍ଦ୍ଧକ୍ୟ, ଯାହା ମଲା ପର୍ଯ୍ୟନ୍ତ ଆମ ସାଥିରେ ରୁହେ। 20 ବର୍ଷରୁ ଆରମ୍ଭ ହୋଇ 40 ବର୍ଷରେ ଆମ ଯୌବନର ଆୟୁଷ ସରିଯାଏ। ପରେ ପରେ ବାର୍ଦ୍ଧକ୍ୟର ଛାପ ପଡ଼ିବା ଆରମ୍ଭ ହୁଏ। ମଣିଷର ଚୁଟି ଦାଢ଼ି ପାଚିବା ଆରମ୍ଭ କରେ। ଏହି ବାର୍ଦ୍ଧକ୍ୟ କେମିତି ଆମ ଜୀବନରେ ଡେରିରେ ଆସୁ ସେ କଥା ଆମେ ସମସ୍ତେ ଚାହୁଁ, କିନ୍ତୁ ଏହାକୁ ଆମେ ରୋକିପାରୁ ନାହୁଁ। କିନ୍ତୁ କିଛି ଜିନିଷ ପ୍ରତି ଧ୍ୟାନ ଦେଲେ ଏହାକୁ କିଛି ଦିନ ପାଇଁ ରୋକାଯାଇପାରିବ। ଆସ ଜାଣିବା ବାର୍ଦ୍ଧକ୍ୟକୁ କେମିତି କିଛି ଦିନ ପାଇଁ ରୋକିପାରିବା। ନିୟମ 1, ବାସି ଭୋଜନ କରନ୍ତୁ ନାହିଁ। ନମ୍ବର 2, ବହୁତ ଅଧିକ ପାଚିଲା କଦଳୀ ଖାଆନ୍ତୁ ନାହିଁ। ନମ୍ବର 3, ଶୋଇବା ପୂର୍ବରୁ ଦହି ଖାଆନ୍ତୁ ନାହିଁ। ନମ୍ବର 4, ବର୍ଷା ଜଳରେ ଅଧିକ ଭିଜନ୍ତୁ ନାହିଁ। ନମ୍ବର 5, ଅତ୍ୟଧିକ ମୂଳା ଖାଆନ୍ତୁ ନାହିଁ। ନମ୍ବର 6, ଭୋଜନ କରିବା ପରେ ଗାଧାନ୍ତୁ ନାହିଁ। ନମ୍ବର 7, ଭୋଜନ ପରେ ଚାଲନ୍ତୁ ନାହିଁ କି ଦୌଡ଼ନ୍ତୁ ନାହିଁ। ନମ୍ବର 8, ଲଗାତାର ଦୁଃଖୀ ରୁହନ୍ତୁ ନାହିଁ। ନମ୍ବର 9, ଅତ୍ୟଧିକ ଉପବାସ କରନ୍ତୁ ନାହିଁ। ନମ୍ବର 10, ସବୁବେଳେ ଚିନ୍ତାରେ ରୁହନ୍ତୁ ନାହିଁ କି ଚିନ୍ତା କରନ୍ତୁ ନାହିଁ। ନମ୍ବର 11, ଅତ୍ୟଧିକ ଡରି ଜୀବନ ଅତିବାହିତ କରନ୍ତୁ ନାହିଁ। ନମ୍ବର 12, ଅତ୍ୟଧିକ ଅନିଦ୍ରା ରୁହନ୍ତୁ ନାହିଁ। ନମ୍ବର 13, ନିୟମିତ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଏହିସବୁ ପଏଣ୍ଟ ପ୍ରତି ଧ୍ୟାନ ଦେଲେ ବାର୍ଦ୍ଧକ୍ୟକୁ 50 ବର୍ଷ ପର୍ଯ୍ୟନ୍ତ ଅଟକାଯାଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।